କିଛି ଦିନ ତଳେ ନିମାପଡ଼ାର ବଳଙ୍ଗା ଅଞ୍ଚଳରେ ଗୋଟେ ନାବାଳିକା ଝିଅକୁ 3 ଜଣ ଦୁର୍ବୃତ୍ତ ଦିନ ଦ୍ୱିପ୍ରହରରେ ପେଟ୍ରୋଲ ପକେଇକି ନିଆଁରେ ଜାଳି ଦେଇଥିଲେ। ସେ ଝିଅଟିଏ ପରେ ଯାଇକି ଦିଲ୍ଲୀର ଏମ୍ସ ମେଡିକାଲରେ ଟ୍ରିଟମେଣ୍ଟ ହେଉଥିଲା। କିନ୍ତୁ ଗୋଟେ ଦୁର୍ଭାଗ୍ୟଜନକ କଥା ଯେ, ଗୋଟେ ଦୁଃଖର କଥା ଯେ, ଗତକାଲି ରାତିରେ ସେ ଝିଅଟିର ଦେହାନ୍ତ ଘଟିଛି। ଆଉ ତାଠାରୁ ଗୋଟେ ବଡ଼ ଖବର ଯେ, ଆମ ଓଡ଼ିଶା ପୋଲିସ ଯେଉଁ ଏ ଘଟଣାର ଇନଭେଷ୍ଟିଗେସନ୍ କରୁଥିଲା, ସିଏ ତାର ସିଦ୍ଧାନ୍ତରେ ଉପନୀତ ହେଲା ଯେ ସେ ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନାହିଁ। ମାନେ 10-12 ଦିନ ହେଇଗଲାଣି ନିମାପଡ଼ାରେ, ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶା ପୋଲିସ ସେ 3 ଜଣ ଦୁର୍ବୃତ୍ତଙ୍କୁ ଧରି ପାରିଲେ ନାହିଁ। ସେ ଝିଅଟିଏ ଯେତେବେଳେ ମରିଗଲା, ସେତେବେଳେ ଓଡ଼ିଶା ପୋଲିସ ଆଜ୍ଞା ଟ୍ୱିଟ୍ କରୁଛି ଯେ ସେ ଝିଅ କେସ୍ରେ ଆଜ୍ଞା ଅନ୍ୟ କୌଣସି ଲୋକମାନଙ୍କର ସମ୍ପୃକ୍ତି ନାହିଁ। ଦେଖୁଛନ୍ତି ତ ଓଡ଼ିଶାବାସୀ, କାଲି ସକାଳେ ଆପଣଙ୍କ ଝିଅ ବି ଏମିତି ରାସ୍ତାରେ ଯାଉଥିବ, ଆପଣଙ୍କ ଭଉଣୀ ବି ଏମିତି ରାସ୍ତାରେ ଯାଉଥିବ, ତାକୁ ଦୁର୍ବୃତ୍ତମାନେ ଆସିକି ରେପ୍ କରିଦେବେ, ତାକୁ ପେଟ୍ରୋଲ ପକେଇକି ଜାଳିଦେବେ। ଆଉ ଯେତେବେଳେ ତାର ମୃତ୍ୟୁ ଘଟିଯିବ, ସେତେବେଳେ ଆମ ରାଜ୍ୟ ବିଜେପି ସରକାର ତମ ମୁହଁକୁ ଟଙ୍କା ଫୋପାଡ଼ି ଦେବେ। ଆଉ ଆମ ଓଡ଼ିଶା ପୋଲିସ ଏହି ତଦନ୍ତ କରିବେ ଯେ ସେ ଘଟଣାରେ ଅନ୍ୟ କୌଣସି ଲୋକଙ୍କର ସମ୍ପୃକ୍ତି ନଥିଲା।